ମୌସୁମୀର ଆଗମନରେ ବିଭିନ୍ନ ସ୍ଥାନରେ ଛେଚୁଛି ବର୍ଷା। ମଧ୍ୟପ୍ରଦେଶ ସେଥିରୁ ବାଦ ପଡ଼ିନି। ଲୋକେ ଗ୍ରୀଷ୍ମ ପ୍ରଭାବରୁ ମୁକ୍ତି ପାଇଛନ୍ତି। ଇନ୍ଦୋର ରାସ୍ତା ପ୍ରବଳ ବର୍ଷା ଯୋଗୁଁ ବୋହିଯାଇଛି, କିନ୍ତୁ ଏହାକୁ ଖାତିର ନକରି ଏକ ପ୍ରେମୀ ଯୋଡ଼ି ଭିଜି ଭିଜି ଡ୍ୟାନ୍ସ କରୁଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକମାନେ ଏହି ଭିଡ଼ିଓ ଉପରେ ପ୍ରତିକ୍ରିୟା ଦେଉଛନ୍ତି। ଇନ୍ଦୋରରେ କ୍ରମାଗତ ଭାବେ ଦୁଇ ଦିନ ହେବ ବର୍ଷା ହେଉଛି। ଏଭଳି ପରିସ୍ଥିତିରେ ବର୍ଷା ହେଉଥିବା ବେଳେ ଏକ ପ୍ରେମୀ ଯୋଡ଼ି ରୋମାଣ୍ଟିକ ହୋଇପଡ଼ିଛନ୍ତି ଆଉ ଭିଜି ଭିଜି ଡ୍ୟାନ୍ସ କରୁଛନ୍ତି। ଏହି ରୋମାଣ୍ଟିକ ଡ୍ୟାନ୍ସ ଦେଖି ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ସୋସିଆଲ ମିଡ଼ିଆରେ କିଛି ସେମାନଙ୍କ ଏହି ରୋମାଣ୍ଟିକ ଡ୍ୟାନ୍ସକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ତାଙ୍କୁ ଟ୍ରୋଲ୍ କରୁଛନ୍ତି। ରାସ୍ତା ମଝିରେ ଏପରି ନାଚିବା ଠିକ୍ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ତେବେ ଦୁଇ ଦିନ ଧରି ଲଗାଣ ବର୍ଷା ହେତୁ ଲୋକେ ଘରୁ ବାହାରି ପାରୁନଥିବା ବେଳେ ଏପରି ପ୍ରେମୀ ଯୋଡ଼ିଙ୍କ ରୋମାଣ୍ଟିକ ଡ୍ୟାନ୍ସ ଇନ୍ଦୋରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।